ନମସ୍କାର, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଟେକ୍ନିକାଲ ଜାଗୃତିକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ, ଶ୍ରୀବିହାର, ପୁରୀ ଦ୍ୱାରା ପରିଚାଳିତ 2023 ମସିହାର ଶାସ୍ତ୍ରୀ ତୃତୀୟ ବର୍ଷ ପରୀକ୍ଷାଫଳ ପ୍ରକାଶିତ ହୋଇଯାଇଛି। ଏଠାରେ professor Rabindra Kumar Panda, vice chancellor, Shri Dharanidhar Rana, controller of examination, professor Shatrughna Panigrahi, chairman PG council, ଅଧ୍ୟାପକ ଡକ୍ଟର ଅଜୟ କୁମାର ଦାସ ଏବଂ ଅଧ୍ୟାପିକା ଡକ୍ଟର ନିବେଦିତା କରଙ୍କ ଦ୍ୱାରା ପରୀକ୍ଷାଫଳ ପ୍ରକାଶିତ ହୋଇଯାଇଛି। ଏହି ପରୀକ୍ଷାରେ ମୋଟ 136 ଗୋଟି ସଂସ୍କୃତ ମହାବିଦ୍ୟାଳୟର ପରୀକ୍ଷାର୍ଥୀ 99 ପରୀକ୍ଷା କେନ୍ଦ୍ରରେ ତା 17/4/2023 ତାରିଖଠାରୁ 25/4/2023 ତାରିଖ ପର୍ଯ୍ୟନ୍ତ ପରୀକ୍ଷା ଦେଇଥିଲେ। ମୋଟ 3867 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିବା ବେଳେ 3124 ଜଣ କୃତକାର୍ଯ୍ୟ ହୋଇଛନ୍ତି। ମୋଟ ପାସ୍ ହାର ଶତକଡ଼ା 80.78 ରହିଥିବା ବେଳେ ଅସାଧୁ ଉପାୟ ଅବଲମ୍ବନ କରିଥିବା ଯୋଗୁଁ ମୋଟ 8 ଜଣଙ୍କ ପରୀକ୍ଷା ଫଳକୁ ବାତିଲ କରାଯାଇଛି ଏବଂ ଅନ୍ୟ କାରଣବଶତଃ 15 ଜଣଙ୍କର ପରୀକ୍ଷା ଫଳକୁ ସ୍ଥଗିତ ରଖାଯାଇଛି। ଏବେ ଆସନ୍ତୁ ଦେଖିନେବା ଅଫିସିଆଲ ନୋଟିଫିକେସନ୍ କ'ଣ ହେଇଛି, ଆମେ ଦେଖିଦେବା। ଏବେ ଦେଖନ୍ତୁ, ଶ୍ରୀ ଜଗନ୍ନାଥ ସଂସ୍କୃତ ୟୁନିଭର୍ସିଟି, ଶ୍ରୀବିହାର, ପୁରୀ। ଏଠାରେ ଦେଖନ୍ତୁ କ'ଣ ସବୁ ନୋଟିଫିକେସନ୍ ଆସିଛି, ମୁଁ ଆପଣଙ୍କୁ ଫୁଲ୍ ଡିଟେଲ୍ସ ଦେଖାଉଛି। ଏବେ ଦେଖନ୍ତୁ, It is for the information of all concerned that the result of Shastri third year examination 2023 are hereby published. ଏଇଟା ତାପରେ the marks will be available at 3 p.m. with effect from 26/6/2023 in the NIC website www.odisharesult.nic in. ଆକୁ ଆପଣ ୟୁନିଭର୍ସିଟିର ଓଡ଼ିଶା ରେଜଲ୍ଟ ଯେଉଁ ସାଇଟ୍ ଆପଣଙ୍କର ଅଛି, ww.odisharesult.nic ଇନ୍ରେ ଆଜି ଦିନ 3ଟା ଠାରୁ ଏଇଟା ଅଲରେଡ଼ି ଆପଣଙ୍କର ୱେବସାଇଟ୍ରେ ଆସିଗଲାଣି। ଆପଣ ସେଠୁ ରେଜଲ୍ଟ ମଧ୍ୟ ଦେଖିନେବେ। The students can get the result by entering their roll number, ମାନେ ସେ ଯେଉଁ ଷ୍ଟୁଡେଣ୍ଟ ମାନେ ସେମାନଙ୍କ ରୋଲ୍ ନମ୍ବର ମାରିକି ରେଜଲ୍ଟକୁ ଦେଖିପାରିବେ। Discrepancy in result, if any, may be brought to the notice of the controller of examination with supporting documents evidence by 25/7/2023. ଯଦି କାହାର କିଛି ତ୍ରୁଟି ଥାଏ, ତାହେଲେ 25/7/2023 ଭିତରେ ଆପଣ କଣ୍ଟ୍ରୋଲରଙ୍କ ଅଫିସରେ ସାକ୍ଷାତ କରି ତାକୁ ସମାଧାନ, ସପୋର୍ଟିଂ ଡକ୍ୟୁମେଣ୍ଟ ଦେଇକି ଆପଣ ତାକୁ ସମାଧାନ କରିନେବେ। ତାପରେ ଏଠି ତଳେ ଡିଟେଲ୍ ଦେଇଛି, ୟୁନିଭର୍ସିଟି ତରଫରୁ ଯେଉଁଟା ନୋଟିଫିକେସନ୍ ଅଛି। The dates and mode of distribution of provisional certificate cum memorandum mark, migration certificate and tabulation register to the colleges will be made available in the university website www.ssb.nic in due course and time. ଆପଣ ୟୁନିଭର୍ସିଟିର ୱେବସାଇଟ୍ ww.ssb.nic କୁ ବାରମ୍ବାର ଦେଖୁଥାନ୍ତୁ, କାରଣ ଆପଣଙ୍କର migration certificate, provisional certificate, tabulation register କେବେ ପାଇବେ, ତାହା ୟୁନିଭର୍ସିଟି ୱେବସାଇଟ୍ରେ ଆପଣଙ୍କୁ ଜଣାଇ ଦିଆଯିବ। ତେଣୁ ଆସନ୍ତୁ ଦେଖିନେବା ଏଇଟା ଆଉ କ'ଣ। ତଳକୁ ଦେଖିନେବା ଆମେ, ଅନର୍ସ ୱାଇଜ୍ ଟପର୍ କେଉଁ କେଉଁ କଲେଜରେ ରହିଛନ୍ତି, ତାକୁ ମଧ୍ୟ ଆସନ୍ତୁ ଦେଖିନେବା। ଏବେ ଆସନ୍ତୁ ଦେଖିନେବା ଅନର୍ସ ୱାଇଜ୍ ଟପର୍ ଲିଷ୍ଟ। ପ୍ରଥମେ ଦେଖିନେବା, ଡିପାର୍ଟମେଣ୍ଟ ୱାଇଜ୍ ଦେଖିବା। ପ୍ରଥମେ ଆସିଲା କ'ଣ? ଅଦ୍ୱୈତ ବେଦାନ୍ତ। ଅଦ୍ୱୈତ ବେଦାନ୍ତର ରୋଲ୍ ନମ୍ବର ଅଛି 1127 PU 20035। ମାନେ ଏ କଲେଜ ହେଉଛି ଶ୍ରୀ ଜଗନ୍ନାଥ ବେଦ କର୍ମକାଣ୍ଡ ମହାବିଦ୍ୟାଳୟ, ଯାହା ପୁରୀରେ ଅଛି। ତାଙ୍କ କ୍ୟାଣ୍ଡିଡେଟ୍ ନାଁ ହେଲା ସରସ୍ୱତୀ ପ୍ରଧାନ। ତାର ରେଜଲ୍ଟ ହେଇଛି ଫାର୍ଷ୍ଟ ଡିଭିଜନ। ସିଏ ହେଉଛି ଅନର୍ସର ମାର୍କ ଅଛି 756 ଆଉ ଟୋଟାଲ୍ ଉପରେ ଅଛି 1423 ମାର୍କ। ତେଣୁ ଏଇଟା ହେଲା ଅଦ୍ୱୈତ ବେଦାନ୍ତର ଟପର୍। ତାପରେ ଆସନ୍ତୁ, ଏଇଟା ଅନର୍ସ ୱାଇଜ୍ ଟପର୍ ଲିଷ୍ଟ ମୁଁ ଆପଣଙ୍କୁ କହୁଛି। ତାପରେ ଆସିଲା ଧର୍ମଶାସ୍ତ୍ର। ଧର୍ମଶାସ୍ତ୍ରରେ ସେଇ ହେଉଛି ଶ୍ରୀ ଜଗନ୍ନାଥ ବେଦ କର୍ମକାଣ୍ଡ ମହାବିଦ୍ୟାଳୟର ଛାତ୍ରୀ। ତାଙ୍କ ନାଁ ହେଉଛି, ସରି, ପିଙ୍କି ସାହୁ। ଡିଭିଜନ ହେଲା ଫାର୍ଷ୍ଟ ଡିଭିଜନ। ଅନର୍ସରେ ମାର୍କ ରଖିଛନ୍ତି 765 ଏବଂ ଟୋଟାଲ୍ ଉପରେ ମାର୍କ ଅଛି 1464। ତାପରେ ଆସନ୍ତୁ ଦର୍ଶନରେ ଦେଖିବା। ଦର୍ଶନ ଡିପାର୍ଟମେଣ୍ଟର ଟପର ସେଇ ମଧ୍ୟ ସେ ଶ୍ରୀ ଜଗନ୍ନାଥ ବେଦ କର୍ମକାଣ୍ଡ ମହାବିଦ୍ୟାଳୟ ପୁରୀର। ତାଙ୍କ ନାଁ ହେଲା ରଶ୍ମି କିଶନ। ଫାର୍ଷ୍ଟ ଡିଭିଜନ, ଟୋଟାଲ୍ ମାର୍କ ରଖିଛନ୍ତି ଅନର୍ସରେ 683 ଆଉ ଟୋଟାଲ୍ ଉପରେ ରଖିଛନ୍ତି 1450 ମାର୍କ। ତାପରେ ଆସନ୍ତୁ ଜ୍ୟୋତିଷର ଟପର କିଏ ଅଛି, ଯାହାକି ମାନେ 1404 GM 20027। ମାନେ ଏ କଲେଜ ନାଁ ହେଲା ରାମାଧୀନ ସଂସ୍କୃତ ମହାବିଦ୍ୟାଳୟ, ଯାହାକି ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ। ତାଙ୍କର କ୍ୟାଣ୍ଡିଡେଟ୍ ନାଁ ହେଲା ରଜନୀକାନ୍ତ ଶତପଥୀ। ସେକେଣ୍ଡ ଡିଭିଜନ ହେଇଛି। ସେ ହେଉଛି ମାର୍କ, ଅନର୍ସର ମାର୍କ ଅଛି 485, ଟୋଟାଲ୍ ମାର୍କ ଅଛି 1098। ତେବେ ଆସନ୍ତୁ ଦେଖିନେବା, ଏଇଟା ଜ୍ୟୋତିଷ ଗଲା, ତାପରେ ଆସିଲା ବ୍ୟାକରଣ। କିଏ ଟପ୍ ଦେଖିବା। ବ୍ୟାକରଣରେ ମଧ୍ୟ ସେଇ 27 ପିୟୁ, ମାନେ ଶ୍ରୀ ଜଗନ୍ନାଥ ବେଦ କର୍ମକାଣ୍ଡ ମହାବିଦ୍ୟାଳୟର ଛାତ୍ର କାର୍ତ୍ତିକ ପଣ୍ଡା। ତାଙ୍କର ମାର୍କ ରଖିଛନ୍ତି 706 ମାର୍କ ରଖିଛନ୍ତି, ମାନେ ଅନର୍ସ ରଖିଛନ୍ତି, ଆଉ ଟୋଟାଲ୍ ଉପରେ ରଖିଛନ୍ତି 1404 ମାର୍କ। ତାପରେ ଆସନ୍ତୁ ଦେଖିବା ନ୍ୟାୟ ସବଜେକ୍ଟରେ କିଏ ଟପର୍ ଅଛି। ନ୍ୟାୟ ଟପର୍ ଅଛି 05 ଜେସ୍, ମାନେ ହେଲା ବ୍ରଜକିଶୋର ସାଂସ୍କ୍ରିଟ ମହାବିଦ୍ୟାଳୟ, ଗଡ଼ବିଷ୍ଣୁପୁର, ଯାହା ଜଗତସିଂହପୁର ଜିଲ୍ଲାରେ ଅବସ୍ଥିତ। ତ କ୍ୟାଣ୍ଡିଡେଟ୍ ନାଁ ହେଲା ଶୁଭଶ୍ରୀ ଖଟୁଆ, ଫାର୍ଷ୍ଟ ଡିଭିଜନ୍ ହେଇଛି। ମାର୍କ ରଖିଛନ୍ତି 723 ମାର୍କ ଅନର୍ସରେ ଏବଂ ଟୋଟାଲରେ ଅଛି 1487 ମାର୍କ। ଏବେ ଆସନ୍ତୁ ଦେଖିବା ସାହିତ୍ୟ ଡିପାର୍ଟମେଣ୍ଟରେ ହାଏଷ୍ଟ କିଏ ରଖିଛି। 04 ବି ଏସ୍, ମାନେ ବାଲେଶ୍ୱରର ଚିନ୍ତାମଣି ସାଂସ୍କ୍ରିଟ କଲେଜ, ଫତେପୁର, ବାଲେଶ୍ୱର। ତାଙ୍କ କ୍ୟାଣ୍ଡିଡେଟ୍ ନାଁ ହେଲା ଓମ୍ ପ୍ରଭେଶୋତ୍ତମ୍ବର ସାହୁ। ମାର୍କ ରଖିଛନ୍ତି ଅନର୍ସରେ 683 ମାର୍କ, ଟୋଟାଲ୍ ମାର୍କ ଅଛି 1491 ମାର୍କ। ତାପରେ ବେଦରେ 01 ଡିଜି, ଯାହାକି ସ୍ୱାମୀ ଶିବାନନ୍ଦ ସଂସ୍କୃତ ମହାବିଦ୍ୟାଳୟ, ଦେବଗଡ଼। ତାଙ୍କ କ୍ୟାଣ୍ଡିଡେଟ୍ ହେଲା ଜିନୁ ବେହେରା। ଅନର୍ସ ରଖିଛନ୍ତି 709 ମାର୍କ, ଟୋଟାଲ୍ ରଖିଛନ୍ତି 1446 ମାର୍କ। ତାପରେ ବ୍ୟାକରଣରେ ଆସିଲା 05 ଜେଏସ୍, ଶ୍ରୀ ବ୍ରଜକିଶୋର ସାଂସ୍କ୍ରିଟ ମହାବିଦ୍ୟାଳୟ, ଗଡ଼ବିଷ୍ଣୁପୁର, ଜଗତସିଂହପୁର। କ୍ୟାଣ୍ଡିଡେଟ୍ ହେଲା ସୁପ୍ରଭା ଲେଙ୍କା, ଫାର୍ଷ୍ଟ ଡିଭିଜନ୍। ଅନର୍ସ ରଖିଛନ୍ତି 694, ଟୋଟାଲ୍ ମାର୍କ ରଖିଛନ୍ତି 1476। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଆପଣ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଅନ୍ୟମାନଙ୍କ ଗ୍ରୁପକୁ ପଠାଇ ଦିଅନ୍ତୁ, କାରଣ ସମସ୍ତଙ୍କ ପାଖରେ ଆପଣ ପଠାନ୍ତୁ, ଯିଏକି ସମସ୍ତେ ମଧ୍ୟ ଏ ଇନଫର୍ମେସନ୍ ପାଇପାରିବେ। Thank you so much.